ଖାଏ ଚୁଙ୍ଗୁଡ଼ି। ଠିକ ଅଛି। ଚୁଙ୍ଗୁଡ଼ି। Hello friends, good morning and welcome back to my channel. ତ ଆଜି ଗୋଟେ ନୂଆ ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମର ଶୁକ୍ରବାର। ତ ଶୁକ୍ରବାରେ କ'ଣ ସବୁ ମୁଁ ରୋଷେଇ କରୁଛି କ'ଣ, ଚାଲନ୍ତୁ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଠି ଭଜା ମୁଁ ଭାଜି ଦେଇଥିଲି ସକାଳେ ଖାଇବା ପାଇଁ, କିନ୍ତୁ ପଛରେ ସାର୍ ଯାଇକି ଚୁଙ୍ଗୁଡ଼ି ନେଇ ଆସିଛନ୍ତି। ମୋତେ ଆଜ୍ଞା ଚୁଙ୍ଗୁଡ଼ି କରିବାକୁ ପଡ଼ିବ, କାହିଁକିନା ଛୁଆ ଟିକେ ପଖାଳରେ ଖାଇବେ। ତ ଏବେ ମୁଁ ଲାଗି ପଡ଼ିଲି ମୋର ନିତିଦିନିଆ କାର୍ଯ୍ୟକ୍ରମ କରିବାରେ। ତ ଏଠି ମୋର ଆରମ୍ଭ ହେଇଯାଇଛି ଚୁଙ୍ଗୁଡ଼ିକୁ ବାଛିବାର ସିଷ୍ଟମ୍ଟି। ଆଉ ଏଠି କ'ଣ ନା ଚୁଙ୍ଗୁଡ଼ିଟା ବଡ଼ ଚୁଙ୍ଗୁଡ଼ିର କ'ଣ ନା ତା ଉପର ପଟ କାଟିବାକୁ ପଡ଼ିଥାଏ, କିନ୍ତୁ ଏ ଚୁଙ୍ଗୁଡ଼ିର ଖାଲି ମୁଁ ତା'ର ମୁଣ୍ଡଟା ଛିଣ୍ଡେଇ ଦେଇଥାଏ। ତ ଏଇଟା ଟିକେ ସୁବିଧା ଲାଗେ ମୋତେ। ତ ପିଲାମାନଙ୍କର ତ ଡିମାଣ୍ଡ ଥିଲା ଯେତିକି, ସାର୍ଙ୍କର ବହୁତ ଡିମାଣ୍ଡ ଥିଲା ଯେ ତୁ ଯେମିତି ହେଲେ ଆଜି ଚିଙ୍ଗୁଡ଼ି ଭାଜେ, ପିଲା ଖାଇବେ ପଖାଳରେ। ତ ବଛା ବଛି ସରିଗଲା ପରେ ମୁଁ ଚିଙ୍ଗୁଡ଼ିକୁ କ'ଣ କଲି ନା ଏବେ ଭାଜିଦେଲି। ଆଗରୁ ଲୁଣ ହଳଦୀ ପକାଇବା ଯାଏ ଏକା ସାଙ୍ଗରେ ପକାଇଦେବା ବି ସେଇଆ। ଏଠି ସମସ୍ତେ ପୁରା ମାଷ୍ଟର ସେଫ୍ ବନିଯାଇଛନ୍ତି। ସମସ୍ତେ ଥରେ ଥରେ ଆସିକି ତାକୁ ପୁରା ଭାଜି ପକାଇଲାଣି ଯେ ମାନେ ଜଣେ ଜଣେ ତାକୁ ତାଦେହରୁ ଉଠେଇକି ଖାଇଗଲାଣି। ପୁରା ଏଇ ରୋଲ୍ ତାଙ୍କର ଚାଲିଛି। ଏତେ ଭାଜୁଛୁ କାହିଁକି? ତାକୁ ଭାଜି ଭାଜି ଫଟେଇ ଦେବୁ ନା କଣ? ଏ ଆଉ ଫଟେଇ ଦବ। ତୁ ଏଠୁ କ'ଣ ଧରୁଛୁ ମା? ତାର ନାଡ଼ଟା ତା ଭିତରେ କ'ଣ ପୁରେଇ ଦେଇଛୁ? ଏଠି ରଖ। ଏଇଟା ନା ତା ଦେହରେ ପଶିଲା। ମୁଁ କହିଲି ଅଲଗାଟା ଆମେ ଗୋଳେଇକି, ତାପରେ ମନେ ନା। ଏଠି। ଗୋଟେ ଜାଗାରେ ଭଜା ଦେଇ ଦଉଛି। ଗ୍ୟାସ୍ ହେଲା। ଗୋଟେ ଗୋଟେ ବିଗୁ ଭାଇ ଖାଇପାରିବେ। ଏମିତି ରହିଲୁ। ଆହା, ହାତ ପୋଡୁଛି ଏଡ଼େ ଜୋରେ, ପାଟିରୁ ଢାଳ ବାହାରିଲାଣି। ଟେଷ୍ଟି ଲାଗୁଛି। ତେବେ ଏଠି ଛୁଆଙ୍କୁ ସବୁ ଖାଇବାକୁ ଦେଇଦେଲା ପରେ ଯେଉଁ ଭଜା ଭଜି ସବୁ ଆଇଁଷ ଫାଇଁଷ ହେଇଥିଲା, ଏବେ କ'ଣ କଲି ନା ଗ୍ୟାସ୍ଟାକୁ ଭଲକିରି ପୋଛି ଦେଇକି ସେପଟେ ଚାଉଳ ଫାଉଳ ସବୁ ପକାଇଦେଲି। ଏବେ ମୋର ଆରମ୍ଭ ହେଲା ଖିଆପିଆ, କାହିଁକିନା ଏବେ ମୁଁ ଟିକେ ଖାଇବି ଚୁଡ଼ା ଭଜା ଆଉ ଚା। କେତେ ଜଣଙ୍କୁ ଚା ଚୁଡ଼ା ଭଜା ପସନ୍ଦ ଆପଣ କହିବେ, କାହିଁକିନା ଚୁଡ଼ା ଭଜାରେ ଚାଟା ବହୁତ ଭଲ ଲାଗେ। ସ୍ପେଶାଲି ମୋତେ ଭଲ ଲାଗେ, ମୋ ମମିକି ବି ବହୁତ ଭଲ ଲାଗେ। ଆଉ ଏଠି ମୋର ରେଡ଼ି ହେଇଗଲା ମସଲା। ମୁଁ ଏଇ ଯେଉଁ ପିଆଜ, ଅଦା, ରସୁଣ ନେଇଛି। ଆକ୍ଚୁଆଲି ମୁଁ ଏକାଥରେ ଟମାଟୋ ସାଙ୍ଗରେ ବାଟି ଦେଉଛି। ଏକାଥରେ ବାଟିଦେଲେ ଭଲ, ନହେଲେ ପଛରେ ବି ଆପଣ ପକାଇ ପାରିବେ। ଏଇ ଯେଉଁ ଲଙ୍କା ଦେଖୁଛନ୍ତି ନା, ଇଏ ହେଉଛି ଆମର କାଶ୍ମୀରୀ ଲଙ୍କା। ମୁଁ ନର୍ମାଲ୍ ଲଙ୍କା ସାଙ୍ଗରେ କାଶ୍ମୀରୀ ଲଙ୍କା ଆଣିଥିଲି, ଯେଉଁଟାକି ୟାର ବୋଧେ ପଡ଼ୁଛି 100କୁ 70 ଟଙ୍କା ପଡ଼ୁଛି। ଆଉ ଏଠି ସାଧା ସାର୍ଙ୍କ ପାଇଁକା ହେଇଥିଲା, କରିଥିଲି ଆମର ଫୁଲକୋବି ତରକାରୀ କରିଥିଲି। ଆଉ ସେ ଛୁରୀରେ ଆଉ କାଟି ହେଲାନି। ନର୍ମାଲ୍ ସୁବିଧା ଆମମାନଙ୍କୁ କ'ଣ ନା ପନିକିରେ ବସିକି କାଟିଦେବ ଯେଉଁ ସୁବିଧା, ସେ ଛୁରୀରେ ଗୋଟା ଗୋଟା କାଟିବା ଭାରି ମାନେ କ'ଣ ନା ଚିଡ଼ି ମାଡ଼ୁଛି। ଏଠି କ'ଣ ସ୍ପିଡ଼ି, ପନିକିରେ କ'ଣ ନା ପୁରା ସ୍ପିଡ଼ି କାଟିଦେବା, ଛୁରୀରେ ଗୋଟାଏ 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 ବସିକିରି ତାକୁ ସେପ୍ ଦେଇକି କାଟିଲା ବେଳକୁ ମୋ ଦ୍ୱାରା ତ ସେଗୁରା ହେଉନି। ତାର ଏଠି କ'ଣ ନା ଦୁଇଟା ତରକାରୀ ପାଇଁ ମୁଁ ଏଠି ଆଳୁ କାଟିଦେଲି, କାରଣ ଗୋଟେ ଚୁଙ୍ଗୁଡ଼ି ତରକାରୀ ଆଉ ଗୋଟେ ହେଉଛି ଆମର ସାଧା ତରକାରୀ, କୋବି ତରକାରୀ। ତ ଦୁଇଟା ଗ୍ୟାସ୍ ନ ଲଗେଇଲେ ତ ହେବନି, କାରଣ ଟାଇମ୍ ହେଇଗଲାଣି 12ଟା। ଏଠି ସେପଟେ ମୁଁ ଭାଜିଦେଲି ଆଳୁ ଆଉ ଫୁଲକୋବିକି ଭାଜିଦେବି। ଆଗେ ତ ଫୁଲକୋବି ପକେଇଛି, ଆଉ ଏପଟେ ମସଲା କଷିଦେବି। ଆଉ ଏଠି ମସଲାରେ ତେଜପତ୍ର, ଜିରା ଧନିଆ ଗୁଣ୍ଡ। ଆଉ ଏଇଟା ଯେଉଁ ହୋମମେଡ଼୍ ଆମର କରି ପାଉଡ଼ର, ମୁଁ ଘରେ ଯେଉଁଟା ତିଆରି କରେ। ଆମର ତ ମାର୍କେଟରୁ ଆସୁନି, ମୁଁ ଘରେ ତିଆରି କରିଥାଏ। ଏଇ ଯେଉଁ ମସଲା ଗୁଣ୍ଡ, ମୁଁ ପ୍ରିଫର୍ କରୁଛି ସମସ୍ତଙ୍କୁ ଘରେ ହିଁ ତିଆରି କରନ୍ତୁ, କାହିଁକିନା ମାର୍କେଟରେ କ'ଣ ମିଶାଉଛନ୍ତି କ'ଣ କିଛି ତ ଜାଣି ବି ହେଉନି। ଆଉ ଏଠି ମସଲାକୁ ସବୁ କ'ଣ ଭଲ ଭାବେ ତ କଷିଦେଲି, ତେଲ ବି ଉଠିଗଲାଣି। ବିଲାତି ତ ପକାଇବାର ନାହିଁ, କାରଣ ଆଗରୁ ବି ଟମାଟୋ ସବୁ ମାନେ ପକାଇ ଦେଇଛି। ସେପଟେ ସେ ଭଜା ବି ସରିଗଲା, ପରିବା ଭଜା। ଏପଟେ ମସଲା ବି ମୋର କଷି ହେଇଗଲା। ତାକୁ ପୁରା ଏବେ କ'ଣ ନା ଭାଗ ଭାଗ କରିଦେବି, କାରଣ ସେ ଟାଇମ୍ ବି ହେଇଗଲାଣି। ଏପଟେ ଚିଙ୍ଗୁଡ଼ି ପାଇଁ ଯେତିକି ଆଳୁ ଦରକାର ତାକୁ ପକାଇଦେଲି, ଯେତିକି ମସଲା ବି ଦରକାର ତାକୁ ପକାଇଦେଲି। ତାପରେ ଆର ଆର ମାନେ ତରକାରୀ ପାଇଁ ତାକୁ ସବୁ ରଖିଦେଇ, ମାନେ ରଖିଦେଇ କରି ଏପଟେ ଆକୁ କ'ଣ କଲି, କଷିଦେଲି। କଷି ହେଇଗଲା ପରେ ଆକୁ ଘୋଡ଼େଇ ଦେଇକି ମୁଁ ସେପଟ ଚୁଲାକୁ ଛାଡ଼ିଦେବି, କାହିଁକିନା ସେପଟେ ଯେହେତୁ ଛୋଟ ଚୁଲା ତ କଷାକଷି ସରିଲାଣି, ସେ ତାର ସେପଟେ ଫୁଟୁଥିବ। ଏପଟେ ଯେଉଁଟା ଇମ୍ପୋର୍ଟାଣ୍ଟ, ଜଲ୍ଦି କଷାକଷି ଉପରେ ସେଇଟା କରିବି। ଏପଟେ ଏପଟେ କ'ଣ ହେଇଛି ନା କେତେ ଜଣଙ୍କୁ ଅମୁଲ ଖାଇବାକୁ ବହୁତ ପସନ୍ଦ। କାହିଁକି ଭାରି ଇଚ୍ଛା ହେଲା ଅମୁଲ ଖାଇବାକୁ, ଖାଇଦେଲି। ଆଉ ଏଠି କ'ଣ ମସଲାରେ ଆଜି ଆକ୍ଚୁଆଲି ଗ୍ରୀନ୍ ମଟର ପକାଇଥିଲି କୋବି ତରକାରୀରେ, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଆଉ ଏଠି ଯେଉଁ ଅମୁଲ ଯେଉଁ ମୁଁ ପାଣି ସେପଟେ କରିଥିଲି, ତାକୁ ପକାଇଦେଲି। କାଜୁ ଯାହା ପାଖରେ ନାହିଁ ସେ ଅପସନାଲ୍, ଅମୁଲକୁ ଗୋଳେଇକିରି ପକାଇ ଦିଅ ଦେଲେ ଭଲ ଲାଗିବ, ତା ଟେଷ୍ଟ ଭଲ ଆସିବ। ଅମୁଲ ସାଙ୍ଗରେ ମୋ ପାଖରେ ଥିଲା ଫ୍ରେଶ୍ କ୍ରିମ୍, ଅଳ୍ପ ଥିଲା, ତାକୁ ବି ପକାଇ ଦେଇଥିଲି। ଏ ତରକାରୀଟା ଟିକେ ବହଳିଆ ହେଲେ ଭଲ ଲାଗେ, ଜମା ପାଣି ଆକୁ କରିବେନି। ଆଉ ମୋ ପାଖରେ ଥିଲା କସ୍ତୁରୀ ମେଥି, ତାକୁ ପକାଇ ଦେଇ ଟିକେ କଷିଦେଲି। କଷିଲେ କ'ଣ ହେବ, ଟିକେ ମାନେ ଟିକେ ପକାଇ କଷିବେ। ନ କଷିଲେ କ'ଣ ନା ସେ ତା'ର ଗନ୍ଧ ଟିକେ, ଅମୁଲ ଗନ୍ଧ ଟିକେ ରହିବ। ଏଇ ଯେଉଁ ମସଲାର ଗନ୍ଧ ନ ମଲେ ତରକାରୀଟା ଯେମିତି ମସଲିଆ ମସଲିଆ ଲାଗିବ। ଆକୁ ପକାଇକି ଟିକେ ମାନେ 10 ମିନିଟ୍ 15 ମିନିଟ୍ ତାକୁ ଭଲକି କଷି, ମାନେ ତେଲ ଉଠିବା ଯାଏଁ ତାକୁ କଷିଦେବେ। କଷିଦେଲେ କ'ଣ ତା ତରକାରୀର ଟେଷ୍ଟ ଭଲ ଆସିବ, ଆଉ ଏଇଟା ବି ଆଉ ଗନ୍ଧେଇବନି। ଏଠି କଷାକଷି ସରିଲା ପରେ ଟିକେ ପାଣି ପିଇଦେଲି, କାହିଁକିନା ଏବେ କ'ଣ ହେଉଛି ନା ପାଣି ମୋର ଟୋଟାଲ୍ ପିଇବା ପୁରା କମିଯାଇଛି। ମୁଁ ସେ ପାଖରେ ପୁରା ବଟଲ୍ ଥୋଇକି ପିଉଛି। ଶୋଷ ହିଁ ତ କରୁନି, ଆଉ ମୁଁ ପାଣି ସେଇଲାଗି ବେଶୀ ବି ପିଇପାରୁନି। ତ ଏଠି ମୋର ତେଲ ପୁରା ଉପରକୁ ଉଠିଗଲାଣି, ମାନେ ମସଲା ପୁରା ରେଡ଼ି। ତାକୁ ଏବେ କଷିବାକୁ ମାନେ ଫୁଟିବାକୁ ଛାଡ଼ିଦେଲା, ଛାଡ଼ିଦେଲି। ଆଉ ଏଠି ଦେଖନ୍ତୁ, ଚୁଙ୍ଗୁଡ଼ି ତରକାରୀ ସେପଟେ ଯେଉଁଟା ବସିଥିଲା ସେଇଟା ବି ପୁରା ରେଡ଼ି ହେଇଗଲାଣି। ଲାଷ୍ଟ ଆଉ ଫାଇନାଲ୍ ଟଚ୍, ସେଥିରେ ଟିକେ ଗରମ ମସଲା ପକାଇ ଦେଇ ତାକୁ ପୁରା ତା ବାସ୍ନା ମାନେ କ'ଣ ନ ବାହାରିବା ପାଇଁ ତାକୁ ଘୋଡ଼େଇକି ଥୋଇଦେଲି। ଚିଙ୍ଗୁଡ଼ି ତରକାରୀ ରେଡ଼ି। ଆଉ ଏବେ ତ ଆଇଁଷ ଫାଇଁଷ ଯେହେତୁ ଖାଲି ଗ୍ୟାସ୍ଟା, ଯେଉଁ ଗୋଟେ ଆଇଟମ୍ ସରିଲା ପରେ ଗ୍ୟାସ୍ଟାକୁ ପୁଣି ପୋଛିବାକୁ ପଡ଼ୁଛି। ତାପରେ ଡାଲି ନର୍ମାଲି ଛୁଆ ସେମିତି ଖାଇଦିଅନ୍ତି, କିନ୍ତୁ ସାନ ଭାଇ ଖାଇବନି। ସେ ଡାଲି ନହେଲେ, ତା'ର ଡାଲି ନିହାତି ଦରକାର, ସେ ଡାଲି ନହେଲେ ଖାଇବନି। ତ ଡାଲି ବି ବଘରା ସରିଗଲା। ଆଉ ଏପଟେ ମୋର ଯେଉଁ ସାଧା କୋବି ତରକାରୀ ବି ପୁରା ରେଡ଼ି ହେଇଗଲାଣି। ଦୁଇଟା ଚୁଲି ଲଗେଇଲେ କ'ଣ ହେଉଛି ନା ଜଲ୍ଦି ସରିଯାଉଛି, କାହିଁକିନା ସାର୍ ବି ପଳେଇ ଆସିବେ ଗୋଟାଏରେ। ଗୋଟାଏ ମାନେ ସାର୍ ଆଉ କାହ୍ନା ପଳେଇ ଆସିବେ। ଆସିଲା ପରେ ସେଇ ଅନୁସାରେ ମୋତେ ଦୁଇଟା ଚୁଲି ନ ଲଗେଇଲାଠୁ ରୋଷେଇ ଡେରି ହେଇଯାଉଛି, କାହିଁକିନା ଭାତ ବି ପୁଣି ଆ ପରେ ହେବ। ଭାତଟା ଆଗରୁ ବସେଇକି କ'ଣ ହେଉଛି ନା ସିଝେଇକି ଛାଡ଼ିଦିଏ। ସିଝେଇ ସାରିଲା ପରେ, ମାନେ ଗୋଟେ ଫୁଟଣ ଆସି ସାରିଲା ପରେ ତାକୁ କାଢ଼ି ଦେଇକି ଅଲଗା ତରକାରୀ ପତ୍ର ସବୁ କରିଦେଲା ପରେ, ତାପରେ ଲାଷ୍ଟକୁ ମାନେ ମୁଁ ଭାତଟା ଖାଲି ଆଉ ଗୋଟେ ଥର ଫୁଟିଲେ ତାକୁ କାଢ଼ିଦିଏ। ତ ସେପଟେ ଭାତ ମୋର ବସେଇ ସାରିଲିଣି, ଏପଟେ ତରକାରୀ ବି ହେଇଗଲାଣି। ଏଥିରେ ଗରମ ମସଲା ଗୁଣ୍ଡ ବି ପକାଇଦେଲି। ତାପରେ ତାକୁ ଘୋଡ଼େଇ ଦେବି, ବାସ୍, ତରକାରୀ ଦୁଇଟା ରେଡ଼ି ହେଇଗଲାଣି। ଆଉ ସବୁ ସାଇଡ଼୍ ଆଇଟମ୍ କ'ଣ ସବୁ ଟିକେ ଟିକେ ଅଛି, ତାକୁ କରିବି। ଆଉ ସାଲାଡ଼ ଏପଟେ ମୁଁ କରିଦେଇଛି। ସାର୍ ବି ଅଫିସରୁ ପଳେଇ ଆସିଲେଣି। ହାଣ୍ଡି କୁଣ୍ଡେଇ ପଚାରେ କ'ଣଟା? ପଖାଳ। ପଖାଳ ଖାଇ ଦେଇଛନ୍ତି ନା? ସେ ଖାଲି ବଡ଼ି ଅଛି, ମୁଁ ବେଶୀ ବଡ଼ି ଭାଜି ଦେଇଥିଲି। ଏଇଟା ଏଇଟା ଦେଖୁନ, ଏଇଟା ଦେଖ। ମାଛ ଖାଏ ଚିଙ୍ଗୁଡ଼ି। ଠିକ୍ ଅଛି, ଭେରି ଗୁଡ୍, ଭେରି ଗୁଡ୍। ତ ରୋଷେଇ ସରିଯାଇଛି, ମୁଁ ଏବେ ଯାଉଛି ଖାଇବା କାଢ଼ିବା ପାଇଁ। ତ ଆଜି ମେନୁରେ କ'ଣ ଅଛି ବି ସବୁ ମୁଁ ଆପଣଙ୍କୁ ଦେଖେଇ, ପିଆଜ ଦେଲନି। ଅଛି ବଡ଼ି, ସାଲାଡ଼, ଚିଙ୍ଗୁଡ଼ି ଭଜା, ଏଠି ଅଛି ଭାତ। ଏଟା ହେଉଛି ସାଧାରେ ହେଉଛି ଆମର ଫୁଲକୋବି ଗ୍ରୀନ୍ ମଟର। ଆଉ ସାଧାରେ ଭାତ ହେଇଛି। ସାଧାରେ ଭାତ ବି ହେଇଛି, ବିଗୁ କହୁଛି। ଆଉ ଏଠି ହେଇଛି ଡାଲି। ତ ଖାଇ ପିଇ ସାରିକି ଆମେ ଦିଦି ଆଉ ମୁଁ ବାହାରିଲୁ ଟିକେ ହସ୍ତତନ୍ତ ମେଳା, ଯେଉଁଟାକି ରାମ ମନ୍ଦିର ପାଖରେ ପଡ଼ିଛି। ବିଶ୍ୱାସ କରିବେ, ଏତେ ସୁନ୍ଦର ସୁନ୍ଦର କାନର ଯେଉଁମାନେ ପିନ୍ଧୁଛନ୍ତି, ଏତେ ଡିଜାଇନ୍ କାନର, ମୁଁ ନିଶ୍ଚୟ କହିବି ଆପଣମାନେ ଥରେ ଯାଇକି ବୁଲନ୍ତୁ। ଆପଣମାନଙ୍କୁ ସବୁ ସେଠି ଚଏସ୍ ହେବ, ମାନେ ଏତେ ସୁନ୍ଦର କାନର। ଆଉ ଏଠି ଦିଦିଙ୍କର ଫଟୋ, ଯେଉଁଟାକି ନାକରେ ସେଇଟା ଗୋଟେ ନୋଥ ବିକ୍ରି ହେଉଥିଲା। ଆଉ ଦିଦିଙ୍କର ଏତିକି ହେଉଛି କଲେକ୍ସନ୍, ଯେଉଁଟାକି ସେ ଆଣିଛନ୍ତି ତାଙ୍କ ଝିଅ ପାଇଁ। ତାପରେ ଆମେ ଆସିଲୁ ମୋ ବସ୍। ଏଇଟା ହେଉଛି ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଆଉ ବହୁତ ଡର ଲାଗିଲା। ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍।